ସାଙ୍ଗମାନେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ନୂଆ ଜିନିଷ ଆଡ଼୍ କରିବା ପାଇଁ ଯାଉଛି ଆଜିଠାରୁ। ସେ ଜିନିଷଟା ହେଲା ସୂଚିପତ୍ର। ସୂଚିପତ୍ର ମାନେ କଣ୍ଟେଣ୍ଟ। ଗୋଟେ ବହିରେ ଆମେ ଯେତେବେଳେ ଗୋଟେ ବହି ଦୋକାନରୁ ଗୋଟେ ବହି କିଣନ୍ତି, ସେତେବେଳେ ପ୍ରଥମେ ଦେଖନ୍ତି ଯେ ଏ ସୂଚିପତ୍ରରେ କ'ଣ ଅଛି, ମାନେ ବହି ଭିତରେ କ'ଣ ଅଛି। ସବୁ ପ୍ରତି ପେଜ୍ ତ ଆମେ ଦେଖିପାରନ୍ତିନି କେଉଁଠି କ'ଣ ଅଛି, ତେଣୁ ସବୁ ବହିରେ ଗୋଟେ ଗୋଟେ ସୂଚିପତ୍ର ଥାଏ ବା କଣ୍ଟେଣ୍ଟ ଥାଏ। ସେ ସୂଚିପତ୍ର ପଢ଼ିଲା ପରେ ଆମେ ଜାଣୁ ଯେ ବହିରେ ଏଇଆ ଏଇଆ ଜିନିଷ ଅଛି, ତେଣୁ ଆମ ଜିନିଷ ପସନ୍ଦ ମାନେ ଆମର ପସନ୍ଦ ଅନୁସାରେ କିମ୍ବା ଆମର ଯେଉଁଟା ଦରକାର ଯଦି ସେ ସୂଚିପତ୍ରରେ ମିଳିଲା ତାହେଲେ ଆମେ ସେ ବହିଟାକୁ କିଣିବା, ନହେଲେ ଆମେ ପଇସା ଦେଇକି କାହିଁ କିଣିବା। ଠିକ୍ ସେଇଭଳିଆ ମୋର ଏ ଚ୍ୟାନେଲଟାକୁ ମୁଁ ଗୋଟେ ସୂଚିପତ୍ର ତିଆରି କରୁଛି, ମାନେ ପ୍ରତ୍ୟେକ ଭିଡ଼ିଓରେ ଡେସ୍କ୍ରିପ୍ସନ୍ ଯେଉଁଟା ଅଛି, ପ୍ରତ୍ୟେକ ଭିଡ଼ିଓ ତଳେ ଗୋଟେ ଡେସ୍କ୍ରିପ୍ସନ୍ ଅଛି, ସେ ଡେସ୍କ୍ରିପ୍ସନ୍ରେ ମୁଁ ଗୋଟେ ସୂଚିପତ୍ର କ୍ରିଏଟ୍ କରୁଛି। ମୋର ଗୋଟେ କଥା, ମୋର ଗୋଟେ ପଲିସି ଦେଖନ୍ତୁ ଯେ ଆଲତୁ ଫାଲତୁ ଭିଡ଼ିଓ ଗୁଡ଼ାକ ମୁଁ କେବେ ବି ବନାଏନି, କିମ୍ବା ମିଛ କଥା କହିକିରି ମାନେ ଲୋକଙ୍କୁ ମାନେ ଲୋକଙ୍କୁ ଭିୟର୍ସ ମାନଙ୍କୁ ଅଯଥାରେ ଟାଣିବା ପାଇଁ ମୁଁ ଚେଷ୍ଟା କରେନି। କାରଣ ସମୟଟା ହେଉଛି ସମସ୍ତଙ୍କ ପାଇଁ ମୂଲ୍ୟବାନ, ମୋ ସମୟ ମୋ ପାଇଁ ମୂଲ୍ୟବାନ, ଆପଣଙ୍କ ସମୟ ଆପଣଙ୍କ ପାଇଁ ମୂଲ୍ୟବାନ। ତେଣୁ ଆପଣ ଯେଉଁ 15-20 ମିନିଟ୍ ସମୟ ଦେଇକରି ମୋ ଚ୍ୟାନେଲଟାକୁ ଦେଖିବେ ବା ମୋ ଭିଡ଼ିଓଟାକୁ ଯଦି ଦେଖିବେ, ଯଦି କିଛି ଶିଖିପାରିବେନି ତାହେଲେ ଆପଣ ଦେଖିବେ କାହିଁକି, ସେଠି ଆପଣଙ୍କର ସମୟଟା ନଷ୍ଟ ହେଲା ନା ନାହିଁ। ତେଣୁ ମୁଁ ଗୋଟେ ନେଗେଟିଭ ଭାବନା ମୋ ପ୍ରତି ଆଉ ମୋ ଚ୍ୟାନେଲ ପ୍ରତି ଆପଣ ଦେବେ ନା ନାହିଁ। ତେଣୁ ମୁଁ ଚାହୁଁଛି କି ମୋ ଚ୍ୟାନେଲ ଭିତରେ କ'ଣ କ'ଣ ଅଛି, ଏଇ ଯେଉଁ ଭିଡ଼ିଓରେ ମୁଁ 15-20 ମିନିଟ୍ର ଭିଡ଼ିଓ ମୁଁ ତିଆରି କରିବି। ପ୍ରତ୍ୟେକ ଭିଡ଼ିଓ ତ ଏବେ ପ୍ରାୟ ଡ୍ୟୁରେସନ୍ ଟିକେ ବଢ଼ୁଛି, ଆଗରୁ ଅଳ୍ପ ଅଳ୍ପ ସମୟ ଥିଲା। ମୁଁ ଚାହୁଁଛି କି ମୋ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଡେସ୍କ୍ରିପ୍ସନ୍କୁ ଦେଖନ୍ତୁ, ସେଥିରେ ଯେଉଁ ଅଛି କଣ୍ଟେଣ୍ଟ ବା ସୂଚିପତ୍ର, ଏ ଭିଡ଼ିଓରେ କ'ଣ କ'ଣ ଆପଣ ଦେଖିବା ପାଇଁ ମାନେ ଏ ଭିଡ଼ିଓରେ କ'ଣ କ'ଣ ଅଛି, ଏଥିରେ କ'ଣ କ'ଣ ଆପଣ ଶିଖିବେ, କ'ଣ କ'ଣ ଆପଣ ଜାଣିବେ, ସେ ବିଷୟରେ ଗୋଟେ ସୂଚିପତ୍ର ମୁଁ ଲିଷ୍ଟ କରିଦେବି। ସେହି ହିସାବରେ ଆପଣ ପ୍ରଥମେ ସୂଚିପତ୍ର ଦେଖିବେ, ତାପରେ ଭିଡ଼ିଓ ଦେଖିବେ। ଯଦି ଆପଣ ଡେସ୍କ୍ରିପ୍ସନ୍ରେ ପଢ଼ିକିରି ଜାଣିଲେ ଯେ ଏଇ ବିଷୟ ଗୁଡ଼ାକ ଏ ଭିଡ଼ିଓ ଭିତରେ ଅଛି, ତାହେଲେ ଆପଣ ଦେଖନ୍ତୁ, ନାହିଁ ତ ଅଯଥାରେ ଆପଣ ମୋ ଭିଡ଼ିଓ ଗୁଡ଼ା ଦେଖନ୍ତୁ ନାହିଁ। ଷ୍ଟାର୍ଟ କରିବା, ଆଜିର ବିଷୟବସ୍ତୁ ହେଉଛି ଯେ ଆମେ ପେଜ୍ ମେକର୍ରେ ଆଉ କୋରେଲ୍ ଡ୍ରରେ ଆଉ ଫଟୋସପ୍ରେ, ତିନିଟା ବିଷୟରେ, କୋରେଲ୍ ଡ୍ରରେ, ଫଟୋସପ୍ରେ, ପେଜ୍ ମେକର୍ରେ ସୁପର୍ ସ୍କ୍ରିପ୍ଟ କେମିତି କରିବା, ସୁପର୍ ସ୍କ୍ରିପ୍ଟ ଆଉ ସବ୍ସ୍କ୍ରିପ୍ଟ। ସୁପର୍ ସ୍କ୍ରିପ୍ଟ ସବ୍ସ୍କ୍ରିପ୍ଟ ବିଷୟରେ ଆପଣ ଯଦି ଜାଣିନଥିବେ ତେବେ ଗୋଟେ କଥା କହିଦେଉଛି, ଶୁଣନ୍ତୁ। ଆମେ ଯେଉଁ ଲେଖନ୍ତି ଯେଉଁ ଫାଷ୍ଟ, ଏ ଯେଉଁ 1, 2, 3 ଫାଷ୍ଟ ଯେଉଁ ଲେଖନ୍ତି ST, ଏସ୍ଟିଟା ଉପରକୁ ରହେ। ସେକେଣ୍ଡ, ସେକେଣ୍ଡର ND'ଟା ଉପରକୁ ରହେ। ଥାର୍ଡ, ଥାର୍ଡର RD'ଟା ଉପରକୁ ଥାଏ। ଏଇଟା କୁହନ୍ତି ସୁପର ସ୍କ୍ରିପ୍ଟ। ଯେଉଁଟା ତଳେ ରୁହେ ସେଇଟା ହେଉଛି ସବ୍ସ୍କ୍ରିପ୍ଟ, ଯେଉଁଟାକି ଆମେ ମାଇକ୍ରୋ ଟୁ ୱାର୍ଡ଼ରେ ପ୍ରଥମରୁ ଶିଖିଛେ। ଶିଖିଛେ କ'ଣ, ମାଇକ୍ରୋ ଟୁ ୱାର୍ଡ଼ରେ ତ ଆମେ ଆମେ ଯେତେବେଳେ ଟାଇପ୍ କରନ୍ତି, ମାଇକ୍ରୋ ଟୁ ୱାର୍ଡ଼ ଯେତେବେଳେ ଆମେ ଟାଇପ୍ କରିବା ସେତେବେଳେ ସେ ତା'ର ଅଟୋମେଟିକ୍ ନେଇଯାଏ। ମାଇକ୍ରୋ ଟୁ ୱାର୍ଡ଼ର ଗୋଟେ ସିଷ୍ଟମ୍ ଅଛି, ଆମେ ଯେତେବେଳେ ଫାଷ୍ଟ, ସେକେଣ୍ଡ, ଥାର୍ଡ ଏମିତି ଲେଖିବା ସେତେବେଳେ ସେ ତା'ର ଅଟୋମେଟିକ୍ ଲେଖିହେଇଯିବ। ଦେଖନ୍ତୁ ମୁଁ ଏଠି ଗୋଟେ ଏକ୍ସାମ୍ପଲ୍ ଦେଉଛି, ମୁଁ ଲେଖିଲି 1, ତା'ପରେ ST ଲେଖିକିରି କିବୋର୍ଡ଼ରେ ସ୍ପେସ୍ ମାରିଦେଲି, ସେ ତା'ର ଅଟୋମେଟିକ୍ ଲେଖିଗଲା। ତା'ପରେ ଏଣ୍ଟର ମାରିଲି, ପୁଣି 2 ଲେଖିଲି, ND ଲେଖିଲି, ସ୍ପେସ୍ ମାରିଦେଲି, ସେ ତା'ର ଅଟୋମେଟିକ୍ ସେକେଣ୍ଡ ହେଇଗଲା। ତା'ପରେ ଲେଖୁଛି ଥାର୍ଡ, କିବୋର୍ଡ଼ରେ ମାରିଦେଲି ସ୍ପେସ୍, ସେ ତା'ର ଅଟୋମେଟିକ୍ ହେଇଗଲା। କିନ୍ତୁ ପେଜ୍ ମେକର୍ରେ, କୋରେଲ୍ ଡ୍ରରେ ଆଉ ଫଟୋସପ୍ରେ ଏ ଜିନିଷ ତ ନାହିଁ, ତେଣୁ ଏଇ ସୁପର ସ୍କ୍ରିପ୍ଟ ଆଉ ସବ୍ସ୍କ୍ରିପ୍ଟ ଆମେ କେମିତି କରିବା ବା ଏହାର ସର୍ଟକଟ୍ କି କ'ଣ, ସୁପର ସ୍କ୍ରିପ୍ଟ ଆଉ ସବ୍ସ୍କ୍ରିପ୍ଟର ସର୍ଟ ପେଜ୍ ମେକର୍ରେ ସର୍ଟକଟ୍ କି କ'ଣ, ଆଉ ଫଟୋସପ୍ରେ ଏହାର ସର୍ଟକଟ୍ କି କ'ଣ, ଆଉ କୋରେଲ୍ ଡ୍ରରେ ଏହାର ସର୍ଟକଟ୍ କି କ'ଣ, ସେ ବିଷୟରେ ମୁଁ ଆପଣଙ୍କୁ ଯଦି କହିଦେବି। କୋରେଲ୍ ଡ୍ରରେ ଆକ୍ଚୁଆଲି ସର୍ଟକଟ୍ କି କିଛି ନାହିଁ, କିନ୍ତୁ ଗୋଟେ ଅଛି ଟେକ୍ନିକ୍ ଅଛି, ଆପଣ ଗୋଟେ କ୍ଲିକ୍ରେ କରିଦେବେ। ଆଉ ସର୍ଟକଟ୍ କି ଯଦି ମୁଁ ତ ଜାଣିନି ଆକ୍ଚୁଆଲି କ'ଣ ଅଛି, ଯଦି ଆପଣମାନଙ୍କ ଭିତରେ ଯଦି ଜାଣିଥାନ୍ତି ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ପ୍ରଥମେ ଆମେ ଜାଣିବା ଆପଣଙ୍କର ପେଜ୍ ମେକର୍ରେ ସୁପର ସ୍କ୍ରିପ୍ଟ କେମିତି କରାଯାଏ। ମୁଁ ଏଠି ଲେଖିକି ରଖିଦେଇଛି, ଏଠି ଆମେ 2ଟା ଉପରେ ମୁଁ ସୁପର ସ୍କ୍ରିପ୍ଟ କରିବା ପାଇଁ ମୁଁ ଆପଣଙ୍କୁ କହୁଛି। ଗୋଟେ ଅଛି କଣ୍ଟ୍ରୋଲ ପ୍ୟାଲେଟ ଭିତରେ, କଣ୍ଟ୍ରୋଲ ପ୍ୟାଲେଟ ହେଉଛି ଦେଖନ୍ତୁ, ଏଇଟା ହେଉଛି କଣ୍ଟ୍ରୋଲ ପ୍ୟାଲେଟ। ଏଇଟାକୁ ଯଦି ଆପଣଙ୍କର ନାହିଁ ବା ଶୋ କରୁନି, ଦେଖନ୍ତୁ ମୁଁ ଏଇଟା ହାଇଡ଼୍ କରିଦେଉଛି ହେଲା। ହାଇଡ଼୍ କଲା ପରେ ମୁଁ ଆକୁ ପୁଣି ଶୋ କରୁଛି, ପୁଣି ହାଇଡ଼୍ କଲି, ପୁଣି ଶୋ କଲି। ଏଇ ଜିନିଷଟା କିବୋର୍ଡ଼ରେ ମୁଁ କ'ଣ ୟୁଜ୍ କରୁଛି, ସର୍ଟକଟ୍ କି ୟୁଜ୍ କରୁଛି, କଣ୍ଟ୍ରୋଲ ଆଉ ସେମିକଲମ। କଣ୍ଟ୍ରୋଲ ସେମିକଲମ ମାନେ ଆପଣଙ୍କର ଏଣ୍ଟର ପାଖରେ ଯେଉଁ ସୁଇଚ୍ଟା ରହୁଛି ସେମିକଲମ, ସେଇଟା ପ୍ରେସ୍ କଲେ ଏଇଟା ଶୋ କରିବ, ପୁଣି ହାଇଡ଼୍ କରିବ। ନାହିଁ ତ ଯଦି ଆପଣ ୱିଣ୍ଡୋରେ କ୍ଲିକ୍ କରୁଛନ୍ତି, ଏଠି ଗୋଟେ ଅଛି ଶୋ, ଦେଖନ୍ତୁ ଏଇଟା ହେଉଛି ହାଇଡ଼୍ କଣ୍ଟ୍ରୋଲ ପ୍ୟାଲେଟ୍। ଏଇଠି ଉପରେ ଏହାରି ଉପରେ କ୍ଲିକ୍ କଲେ ଏଇଟା କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିବ, ପୁଣି ହାଇଡ଼୍ ହେବ। ଆଚ୍ଛା, ତାପରେ ବର୍ତ୍ତମାନ ମୁଁ ମୁଭ୍ ଟୁଲ୍ରେ କ୍ଲିକ୍ କରିଛି ବୋଲିକରି ଦେଖନ୍ତୁ ଏଠି କିଛି ଶୋ କରୁନି, କିନ୍ତୁ ମୁଁ ବର୍ତ୍ତମାନ ଟେକ୍ସଟରେ କ୍ଲିକ୍ କରୁଛି, ଏ ଟିରେ କ୍ଲିକ୍ କରୁଛି,
ମୁଁ ଫାଷ୍ଟ ଲେଖି ସାରିଲା ପରେ ମାନେ ୱାନ୍ ଲେଖି ସାରିଲା ପରେ ତାପରେ ଏସ୍ ଲେଖୁଛି ଟି ଲେଖୁଛି ଆକୁ ଆପଣ କ'ଣ କରିବେ ନା ସୁପର ସ୍କ୍ରିପ୍ଟ କରିବା ପାଇଁ ଏତିକ ସିଲେକ୍ଟ କରିବେ ଟିରେ କ୍ଲିକ୍ କରିକିରି ଏଇ ଟିରେ ହେଲା ଏ ଟିରେ କ୍ଲିକ୍ କରିକିରି ଏଇ ଏଇ ଦୁଇଟାକ ସିଲେକ୍ଟ କରିବେ ତାପରେ ଏଇ ଯେଉଁ କଣ୍ଟ୍ରୋଲ ପ୍ୟାଲେଟ୍ର ଏଇଠି ଦେଖନ୍ତୁ ଏଇ ଯେଉଁ ଚିହ୍ନଟା ଅଛି କୋଡ଼ାଲା ଏଇଟା ସୁପର ସ୍କ୍ରିପ୍ଟ ଏଇଟା ଏଇ ଯେଉଁ ଚିହ୍ନଟା ଅଛି ଏଇଠି କ୍ଲିକ୍ କରିଦେବେ ହେଲା ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ ଏଇଟା ହେଇଗଲା ଆପଣଙ୍କର ସୁପର ସ୍କ୍ରିପ୍ଟ ଯଦି ଆମେ ଏଇଠି କ୍ଲିକ୍ କରୁଛେ ଦେଖନ୍ତୁ ଏଇଠି ଗୋଟେ ଛୋଟିଆ ଚିହ୍ନଟା ଅଛି ଏଇଠି କ୍ଲିକ୍ କରୁଛେ ଏଇଟା ସବସ୍କ୍ରିପ୍ଟ ହେଇଯିବ ମାନେ ତଳକୁ ପଳେଇ ଆସିବ ହେଲା ତେଣୁ ଏଇଟାକୁ କ୍ଲିକ୍ କରୁଛି ଏଇଟା ସୁପର ସ୍କ୍ରିପ୍ଟ ହେଲା ସେମିତି ଆକୁ ଯଦି ମୁଁ ସିଲେକ୍ଟ କରିକିରି ଏଇଠି କ୍ଲିକ୍ କରୁଛି ତାହେଲେ ଏଇଟା ହେଇଯିବ ହେଲା ତାପରେ ଆକୁ ଆମେ କ'ଣ କରିବା ନା ମୁଁ ଏଇଟା ନର୍ମାଲ୍ କରିଦେବି ନର୍ମାଲ୍ କେମିତି କଲି ସର୍ଟକଟ୍ କି ୟୁଜ୍ କଲି ସର୍ଟକଟ୍ କି କ'ଣ ଦେଖନ୍ତୁ ମୁଁ ଆକୁ ସିଲେକ୍ଟ କରୁଛି ସର୍ଟକଟ୍ କି ୟୁଜ୍ କରୁଛି ବୁଝିପାରିଲେ ଆକୁ ସିଲେକ୍ଟ କରୁଛି ସର୍ଟକଟ୍ କି ୟୁଜ୍ କରୁଛି ହେଲା ତାପରେ ଆକୁ ସିଲେକ୍ଟ କରୁଛି ସର୍ଟକଟ୍ କି ୟୁଜ୍ କରୁଛି ଏହାର ସର୍ଟକଟ୍ କି ହେଉଛି ଆକୁ ସିଲେକ୍ଟ କରିବା ପରେ କଣ୍ଟ୍ରୋଲ୍ ଆଉ ସିଫ୍ଟ ଧରିବେ କିବୋର୍ଡ଼ରେ କଣ୍ଟ୍ରୋଲ୍ ସିଫ୍ଟ ପ୍ରେସ୍ କରିକିରି ଗୋଟେ ସ୍ଲାସ୍ ବଟନ୍ ଅଛି ସ୍ଲାସ୍ ବଟନ୍ଟା ଏଇଟା କ'ଣ କୁହନ୍ତି ଏଇଟା କ'ଣ କୁହନ୍ତି ମୁଁ ସ୍ଲାସ୍ ବଟନ୍ ତ ନା ସ୍ଲାସ୍ ବଟନ୍ ନୁହଁ ଏଇଟା କ'ଣ କୁହନ୍ତି ଆକ୍ଚୁଆଲି ମୁଁ ବି ଜାଣିନି ଦେଖନ୍ତୁ ମୁଁ ଆପଣ କିବୋର୍ଡ଼ରେ ଦେଖେଇ ଦେଉଛି ଏଇଟା ମାନେ କିବୋର୍ଡ଼ ଅନୁସାରେ ଭ୍ୟାରି କରେ ତେଣୁ ଏଇଟା ଏଇଟା ଏଇ ଜିନିଷଟା ଦେଖନ୍ତୁ ଏଇଟା ଏଇଟା କେଉଁ ମାନେ ଏଇଟା ଗୋଟେ ସ୍ଲାସ୍ ବଟନ୍ ଅଛି ଆଉ ଗୋଟେ ପୂର୍ଣ୍ଣଚ୍ଛେଦ ଭଳିଆ ଅଛି ଠିକ୍ ଅଛି ଏଇଟା ଏଣ୍ଟର୍ ପାଖରେ ମୋର ଅଛି ଏଇଟା ଗୋଟେ ଅଛି ମାନେ ପୂର୍ଣ୍ଣଚ୍ଛେଦ ଭଳିଆ ଚିହ୍ନ ଆଉ ଗୋଟେ ଅଛି ସ୍ଲାସ୍ ବଟନ୍ ଭଳିଆ ଏଇ ଚିହ୍ନଟାକୁ କଣ୍ଟ୍ରୋଲ୍ ସିଫ୍ଟ ଧରିକିରି ସେଇଟାକୁ ପ୍ରେସ୍ କରିଦେବେ ହେଲା ଏଠି ମୁଁ କଣ୍ଟ୍ରୋଲ୍ ସିଫ୍ଟ ଧରିକିରି ତାରି ଉପରେ ପ୍ରେସ୍ କଲି ପୁଣି ଆଉ ଥରେ ପ୍ରେସ୍ କଲି ହେଲା ଆଚ୍ଛା ତାପରେ ସବସ୍କ୍ରିପ୍ଟ ସବସ୍କ୍ରିପ୍ଟ କରିବା ପାଇଁ କଣ୍ଟ୍ରୋଲ୍ ସିଫ୍ଟ ପ୍ରେସ୍ କରିକିରି ସେ ସ୍ଲାସ୍ ଉପରେ କ୍ଲିକ୍ କରିଥିଲି ମୁଁ ଏବେ କେବଳ କଣ୍ଟ୍ରୋଲ୍ ଧରିକିରି ସେ ସ୍ଲାସ୍ ଉପରେ କ୍ଲିକ୍ କଲି ତାହେଲେ ଏଇଟା ହେଲା ଆପଣଙ୍କର ସବସ୍କ୍ରିପ୍ଟ ସେମିତି କ୍ଲିକ୍ କଲି ଏଇଟାକୁ ସିଲେକ୍ଟ କଲି କଣ୍ଟ୍ରୋଲ୍ କେବଳ କଣ୍ଟ୍ରୋଲ୍ ପ୍ରେସ୍ କଲି ତାପରେ ଏଇଠି ପ୍ରେସ୍ କରିଦେଲି ଏଇଟା ହେଉଛି ଆପଣଙ୍କର ସେ ସ୍ଲାସ୍ ବଟନ୍ ଏଇଟା କ'ଣ କି ବଟନ୍ କୁହନ୍ତି ଏଇଟା ଟିକେ ଦେଖିବାକୁ ପଡ଼ିବ ଆଚ୍ଛା ସେମିତି ଥାର୍ଡ଼କୁ ସିଲେକ୍ଟ କରୁଛି କଣ୍ଟ୍ରୋଲ୍ ଧରିକିରି ଏଇଠି ପ୍ରେସ୍ କରୁଛି ହେଇଗଲା ତାପରେ ଯଦି ମାନେ ସବୁଯାକ ନର୍ମାଲ୍ କଣ୍ଡିସନ୍କୁ ଆଣିବା କଣ୍ଟ୍ରୋଲ୍ ଏ ମାରିଦେଉଛି କଣ୍ଟ୍ରୋଲ୍ ସିଫ୍ଟ ଧରିକିରି ପୁଣି ସେଇ ଜାଗାରେ ପ୍ରେସ୍ କରିଦେଉଛି ହେଲା ଦୁଇଥର କ୍ଲିକ୍ କରିଦେଲେ ଏଇଟା ସବୁ ନର୍ମାଲ୍ ହେଇଗଲା ଜାଣିପାରିଲେ ଆଚ୍ଛା ପେଜ୍ ମେକର୍ ସରିଲା ତାପରେ ଯିବା ଆମେ ଫଟୋସପ୍ ଫଟୋସପ୍ରେ ଦେଖନ୍ତୁ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ମୁଁ ଲେଖିଦେଇଛି ଏଠି ଆଗରୁ ସେମିତି ଏସ୍ ଟିକୁ ସିଲେକ୍ଟ କରିବେ ଏସ୍ ଟିକୁ ସିଲେକ୍ଟ କରିବା ପରେ କଣ୍ଟ୍ରୋଲ୍ ସିଫ୍ଟ ଆଉ ପ୍ଲସ୍ ଯେଉଁ ଆପଣଙ୍କର ଅଛି ବ୍ୟାକ୍ ସ୍ପେସ୍ ପାଖରେ ଯେଉଁ ପ୍ଲସ୍ଟା ଅଛି ସେଇଟାକୁ ଆପଣ ପ୍ରେସ୍ କରିବେ କଣ୍ଟ୍ରୋଲ୍ ସିଫ୍ଟ ଆଉ ଥରେ ପ୍ରେସ୍ କଲି ମାନେ କଣ୍ଟ୍ରୋଲ୍ ସିଫ୍ଟ ପ୍ଲସ୍ ଆଉ ଥରେ ପ୍ରେସ୍ କଲି ହେଇଗଲା ନର୍ମାଲ୍ ହେଇଗଲା ସେମିତି କଣ୍ଟ୍ରୋଲ୍ ସିଫ୍ଟ ପ୍ରେସ୍ କଲି ପ୍ଲସ୍ ଚିହ୍ନ ମାରିଲି କଣ୍ଟ୍ରୋଲ୍ ସିଫ୍ଟ ପ୍ରେସ୍ କଲି ପ୍ଲସ୍ ଚିହ୍ନ ମାରିଲି କଣ୍ଟ୍ରୋଲ୍ ସିଫ୍ଟ ପ୍ରେସ୍ କଲି ପ୍ଲସ୍ ଚିହ୍ନ ମାରିଲି ହେଲା ଆକୁ ପୁଣି ସବସ୍କ୍ରିପ୍ଟ କରିବା ପାଇଁ କଣ୍ଟ୍ରୋଲ୍ ସିଫ୍ଟ ମାଇନସ୍ରେ ହେବା କଥା କିନ୍ତୁ ମୋର କାହିଁ ଟିକେ ହେଉନି କ'ଣ ଟିକେ ଟ୍ରବୁଲ୍ ଦେଖାଉଛି ଆପଣ ଟ୍ରାଏ କରନ୍ତୁ ଦେଖନ୍ତୁ ଯଦି ହେଇଯିବ ଭଲ କଥା ସର୍ଟକଟ୍ କି ଆଚ୍ଛା ଯଦି ନ ହେଉଛି ତାହେଲେ ଏଇଠି ଦେଖନ୍ତୁ ଆପଣଙ୍କର ଏଇ ଯେଉଁ ମୁଁ ଏଇଟାକୁ କ୍ଲୋଜ୍ କରୁଛି ଆଉ ଥରେ ଦେଖାଉଛି ଏଇ ଯେଉଁ ଜିନିଷଟା ମାନେ ଟେକ୍ସଟ୍ରେ ସିଲେକ୍ଟ ମାନେ ଏଇଠି ଯେତେବେଳେ ଆମେ ସିଲେକ୍ଟ କରୁଛେ ଏଇ ଜାଗାରେ ଆପଣ କ୍ଲିକ୍ କରିବେ ଏଇଠି କ୍ଲିକ୍ କଲେ ଆପଣଙ୍କର ଏଇ ଡାଇଲଗ୍ ବକ୍ସଟା ଆସିବ ଏଇଠି ଆପଣ କ'ଣ କରିବେ ନା ଯେଉଁ ଅଛି ପାରାଗ୍ରାଫ୍ ଥିବ କ୍ୟାରେକ୍ଟର ଥିବ ଏଇ କ୍ୟାରେକ୍ଟର ଉପରେ ଏଇଠି କ୍ଲିକ୍ କରିବେ ହେଲା ଏଇଟା ହେଲା ଆପଣଙ୍କର ନର୍ମାଲ୍ ଏଇଟା ହେଲା ସବସ୍କ୍ରିପ୍ଟ ଏଇଟା ହେଲା ସୁପର ସ୍କ୍ରିପ୍ଟ ହେଲା ଫଟୋସପ୍ ଗଲା ତାପରେ ଆସିବା କୋରେଲ୍ ଡ୍ର କୋରେଲ୍ ଡ୍ରରେ ସେମିତି ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ମୁଁ ଲେଖିଦେଇଛି ଆପଣ କ'ଣ କରିବେ ନା ଏଠି ଟେକ୍ସଟକୁ ସିଲେକ୍ଟ କରିବା ପାଇଁ ପଡ଼ିବ ନାହିଁ ଟେକ୍ସଟକୁ ସିଲେକ୍ଟ କରିବା ପାଇଁ କ'ଣ ଅଛି କ'ଣ କରିବେ ନା ଦେଖନ୍ତୁ ଏଇ ଯେଉଁ ସେଭ୍ ଟୁଲ୍
सेव टूल ले क्लिक करिया पारे आउ थे लिखिद ये आप जो ए अच्छी टेक्स्ट टूल ये क्लिक करदे मुझे लिखिली एक एस टी दुई एन डी है जो ए क्लिक करुच्छे सेव टूल ले क्लिक कर क्लिक करदे क्लिक करने तार अटोमेटिक सिलेक्ट होगा आप कौन करना जो भल लक्ष्य करूँ ये जो बिंदु ये गोटे बिंदु ये गोटे बिंदु दीटा बिंदु रहा दीटाक बिंदु को ये क्लिक करदे ये क्लिक करदे है ये क्लिक करदे देखो ना ये क्लिक करने मुझे ये क्लिक करुँच मैंने यहाँ जो कला देखा मुझे क्लिक कले कहीं आम एस टी दीटा को ऊपर ना पड़ो ना तेनालीरु क्लिक करा डिक सिलेक्ट हो जाए पुणी यहाँ सिलेक्ट तेणु कौन करा ना ये क्लिक कर सारापर कीबोर्ड रे शिफ्ट बटन प्रेस करी क्लिक करदे तापर एठी जो देखुं एक्स टू यहाँ है सुपर स्क्रिप्ट यहाँ को देर को होती तलटा को जब आम सेकेंड जो लिखिं ये क्लिक करें ये क्लिक कर शिफ्ट धरवे ये क्लिक करेंगे देखो दीटा को सिलेक्ट होगा ये क्लिक करेंगे कोरेल रो एटा केमती कौन करा जाए सांग मैंने कोरेल रो वीडियो गुड़ाक तो मुझे मात्र दुटा कि तीन टा पर्यटन अपलोड करी बहुत गुड़े काम अच्छी जो मैंने डिजाइनिंग कर मैंने आप ग्राफिक डिजाइनिंग जो मैंने करुँच फोटोशॉप पेज मकर सहित कोरेल रोटा निहाती दरकार आज का समय तेणु कोरेल रो वीडियो गुड़ाक मुझे आस्ते आस्ते अपलोड करुँचे बहुत गुड़े जिनस बाकी अच्छे अपलोड करार तेणु आपण मैंने जानले पेज मेकर फोटोशॉप आ कोरेल रो सुपर स्क्रिप्ट सबस्क्रिप्ट केमती करा जाए जदि आपन को ये वीडियो भल लगला ताहले गोटे लाइक निश्चित दिखा थैंक यू।